হেল্ল' পিলা মানে পেলাই আজি আমি এই ভিডিঅ'ৰে তুম অভ্যাস কাৰ্য ৱান পইণ্ট টু ৰ সবু যাংক কোৱশ্চিন আনচৰ ডিছকচন কৰিবা তেণুকি তুমি মানে এই ভিডিঅ'টি মূলৰু শেষ পৰ্যন্ত দেখ এই অভ্যাস কাৰ্যটি তুমি সহজে বুজি পাৰিব দেখ পিলা মানে আমি এই ওৱান পইণ্ট টু আৰ পূৰ্বুৰু কেতে গুড়ি কনচেপ্ট বুজি যোৱা ত'লে প্ৰথমে আছ দেখিবা কেতিগয়াই যোগ ফল বা মিশ্ৰণ কৰিব ପ୍ରଥମେ ଦେଇଛି କରେ ଦେଇଛି ପ୍ଲସ୍ ପାଞ୍ଚ ସହିତ ପ୍ଲସ୍ ସାତର ମିଶାଣ ଦେଇଛି ତା'ହେଲେ ମନେ ରଖ ଯେତେବେଳେ ଦୁଇଟି ସମାନ ସମାନ ଚିହ୍ନ ମିଶିବ ତାହେଲେ ଏଠି ପ୍ଲସ୍ ଅଛି ଏଠି ମଧ୍ୟ ପ୍ଲସ୍ ଅଛି ତାହେଲେ ଦୁଇଟି ଯାକ କ'ଣ ସମାନ ଚିହ୍ନ ଅଛି ତେଣୁକରି ସମାନ ଚିହ୍ନ ମିଶୁଛି ତାହେଲେ ଆମେ ସେତେବେଳେ କ'ଣ କରିବା ସଂଖ୍ୟାକୁ ସଂଖ୍ୟାରେ ମିଶାଇ ଦେବା ତାହେଲେ ପାଞ୍ଚକୁ ସାତରେ ମିଶେଇବା କେତେ ହେବ ବାର ହେବ ଏବଂ ଯେଉଁ ଚିହ୍ନ ଥିବ ଏଠି ପ୍ଲସ୍ ଚିହ୍ନ ଅଛି ତେଣୁକରି ପ୍ଲସ୍ ଲେଖିଦେଲେ ପ୍ଲସ୍ ବାର ହେଲା ସେହିପରି ଖ ରେ ଦେଖ ପ୍ଲସ୍ ଛଅ ସହିତ ମାଇନସ୍ ତିନିକୁ ମିଶା ହେଇଛି ଏଠି ଦେଖ ଏଠି ଚିହ୍ନ ଦୁଇଟି ଅଲଗା ଅଲଗା ଅଛି ଗୋଟେ ଅଛି ପ୍ଲସ୍ ଛଅ ଆଉ ଗୋଟେ ଅଛି ମାଇନସ୍ ତିନି ତାହେଲେ ଏହିପରି ଯେତେବେଳେ ଅଲଗା ଅଲଗା ଚିହ୍ନ ଥିବ ଆମେ କ'ଣ କରିବା ବଡ଼ରୁ ସାନକୁ ଫେଡ଼ିଦେବା ଛଅରୁ ତିନି ଫେଡ଼ିଲେ ତିନି ହେବ ଏବଂ ବଡ଼ ପାଖରେ ଯେଉଁ ଚିହ୍ନ ଅଛି ଛଅ ପାଖରେ କେଉଁ ଚିହ୍ନ ଅଛି ପ୍ଲସ୍ ଚିହ୍ନ ଅଛି ପ୍ଲସ୍ ଚିହ୍ନ ବସେଇ ଦେବା ଏବେ ଗଟି ଦେଖ ଗରେ ଦେଇଛି କ'ଣ ମାଇନସ୍ ସାତ ସହିତ ପ୍ଲସ୍ ଛଅର ମିଶାଣ କରିଛି ତାହେଲେ ଏଠି ଆମେ କ'ଣ କରିବା ନା ଦେଖୁଛନ୍ତି ଗୋଟେ ଅଛି ପ୍ଲସ୍ ଆଉ ଗୋଟେ ଅଛି ମାଇନସ୍ ଅଛି ତାହେଲେ ଚିହ୍ନ ଦୁଇଟି କ'ଣ କ'ଣ ଅଛି ଅଲଗା ଅଲଗା ଅଛି ଏବେ ଆମେ କ'ଣ କରିବା ନା ବଡ଼ରୁ ସାନ ଫେଡ଼ିବା ସାତରୁ ଛଅ ଫେଡ଼ିବା କେତେ ହେବ ଏକ ହେବ ଏବଂ ବଡ଼ ପାଖରେ ସାତ ପାଖରେ କେଉଁ ଚିହ୍ନ ଅଛି ମାଇନସ୍ ଚିହ୍ନ ଅଛି ଏଠି ମାଇନସ୍ ଚିହ୍ନ ଦେଇଦେବା ତାହେଲେ ଉତ୍ତର ହେବ କେତେ ମାଇନସ୍ ଏକ ଏଠି ଦେଖୁଛନ୍ତି ଦୁଇଟି ଯାକ ସମାନ ସମାନ ଚିହ୍ନ ଅଛି ମାଇନସ୍ ଚାରି ସହିତ ମାଇନସ୍ ପାଞ୍ଚର ଯୋଗଫଳ କହିଛି ତାହେଲେ ସମାନ ସମାନ ଚିହ୍ନକୁ ଯେତେବେଳେ ଯୋଗ କରିବା ତାହେଲେ ମନେ ରଖିବ ସଂଖ୍ୟା ଦୁଇଟି ମିଶିଯିବ ପାଞ୍ଚରୁ ଚାରି ମିଶିବ କେତେ ହେବ ନ ହେବ ଏବଂ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ଦେଇଦେବା ତାହେଲେ ଉତ୍ତର ହେବ କେତେ ମାଇନସ୍ ନଅ ଏଠି ଆମେ ଦେଖିଲେ ମାଇନ ପ୍ଲସ୍ ପାଞ୍ଚ ହେଉଛି ଏକ ପୂର୍ଣ୍ଣ ସଂଖ୍ୟା ତା ସହିତ ପ୍ଲସ୍ ସାତ ମିଶାଇଲେ ପ୍ଲସ୍ ସାତ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ତାକୁ ଯେତେବେଳେ ମିଶାଣ କରିଦେଉଛନ୍ତି ମିଶାଣ ଫଳ ହେଉଛି ପ୍ଲସ୍ ବାର ଏହା ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ସେହିପରି ଆମେ କହିପାରିବା ପ୍ଲସ୍ ଛଅ ଏକ ପୂର୍ଣ୍ଣ ସଂଖ୍ୟା ମାଇନସ୍ ତିନି ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ताक दुईटे जो मिशे दूसरी मिशाण फल हो प्लस तीन यह पूर्ण संख्या ये आम देखिले माइनस सात एक पूर्ण संख्या प्लस छ पूर्ण संख्या दुईट संख्या को मिशेदे जो माइनस एक हो रही आम एटि कहपर माइनस चार एक पूर्ण संख्या माइनस पाँच एक पूर्ण संख्या दुईट पूर्ण संख्या को मिश्रदे माइनस न हो ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ ତାହେଲେ ଆମେ କହିପାରିବା ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସମୃଦ୍ଧି ନିୟମ ପାଳନ କରେ କ'ଣ କେଉଁ ନିୟମ ପାଳନ କରେ ନା ସମୃଦ୍ଧି ନିୟମ ନିୟମ ପାଳନ କରେ ଏବେ ଆମେ ଆଉ କେତେ ଗୁଡ଼ିଏ ଯୋଗଫଳ ନିର୍ଣ୍ଣୟ କରିବା ଦେଖ

তাহলে দুইটি অলগা চিহ্ন অাইনস অনেক প্লস আছে তেমক বড় রুন্ ফেড়ে দেওয়া চারি তিন ফেড়ে এক হব এবং বড় পাখে যে চিহ্ন আছে সে চিহ্ন বসে দেওয়া প্লস এক হব এবার এপটরে দিয়েছি কোণ তাহলে দুইটি অলগা অলগা চিহ্ন আছে করে হব এবং বড় পাখে চারি পাখে যে চিহ্ন আছে প্লস চিহ্ন সেটা প্লস বসাই দেওয়া যোগ

ଏବଂ କ୍ରମ ବଦଳାଇ ଦେଲେ ମାଇନସ୍ ସାତ ପ୍ରଥମେ ଲେଖିକିରି ତାପରେ ପ୍ଲସ୍ ଆଠ ଲେଖିଲେ ମଧ୍ୟ ସେ ଏକା ଉତ୍ତର ଏଠି ମଧ୍ୟ ମାଇନସ୍ ତିନି ସହିତ ପ୍ଲସ୍ ଚାରି ମିଶେଇବା ଯାହା ପ୍ଲସ୍ ଚାରି ସହିତ ମାଇନସ୍ ତିନି ମଧ୍ୟ ମିଶେଇବା ସାହା ଏଠି ମଧ୍ୟ ଦେଖୁଛନ୍ତି ମାଇନସ୍ ଚାରି ସହିତ ମାଇନସ୍ ଦୁଇ କି ମିଶେଇବା ଯାହା ମାଇନସ୍ ଦୁଇ ସହିତ ମାଇନସ୍ ଚାରି କି ମିଶେଇବା ମଧ୍ୟ ତାହା ହେଉଛି ତେଣୁ ଆମେ କହିପାରିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ କ'ଣ କରେ କ୍ରମ ବିନିମୟ ନିୟମ ପାଳନ କରେ କାହିଁକିନା କ୍ରମ ବଦଳି ଲେଖିଲେ ବି ଉତ୍ତର ସମାନ ହେଉଛି ତେଣୁକରି ଆମେ କହିପାରିବା ଏଇ ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ଦେଖ ଏବେ ଆମେ ତିନୋଟି ପୂର୍ଣ୍ଣ ସଂଖ୍ୟାକୁ ନେଇକି ଯୋଗ କରିବା ଏଇ ତିନୋଟି ପୂର୍ଣ୍ଣ ସଂଖ୍ୟା ଗୋଟେ ହେଉଛି ମାଇନସ୍ ତିନି ପ୍ଲସ୍ ଚାରି ଆଉ ମାଇନସ୍ ପାଞ୍ଚ ଏ ତିନୋଟି କି ଯୋଗ କରିବା ଦେଖ ପ୍ରଥମେ ମାଇନସ୍ ତିନି ସହିତ ପ୍ଲସ୍ ଚାରିକୁ ଯୋଗ କରିବା ତାପରେ ମାଇନସ୍ ପାଞ୍ଚକୁ ଯୋଗ କରିବା ତାହେଲେ ମାଇନସ୍ ତିନି ସହିତ ପ୍ଲସ୍ ଚାରି କି ଯୋଗ କରିବାକୁ ହେଲେ ଦୁଇଟି ଯାକ ଅଲଗା ଅଲଗା ଚିହ୍ନ ଅଛି ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ ବଡ଼ରୁ ସାନ ଫେଡ଼ିବା ଚାରିରୁ ତିନି ଫେଡ଼ିଲେ ଏକ ହେବ ଆଉ ବଡ଼ ପାଖରେ କେଉଁ ଚିହ୍ନ ଅଛି ପ୍ଲସ୍ ଚିହ୍ନ ଅଛି ପ୍ଲସ୍ ଏକ ତାପରେ ଆଉ କେତେ ରହିଲା ପ୍ଲସ୍ ମାଇନସ୍ ପାଞ୍ଚ ଅଛି ତେଣୁକରି ଏବେ ଏଠି କ'ଣ ହେଇଛି ନା ଦୁଇଟି ଯାକ ଅଲଗା ଅଲଗା ଚିହ୍ନ ଅଛି ଯୋଗ କରିବାକୁ ହେଇଛି

ଏଠି ପ୍ଲସ୍ ଚାରି ସହିତ ମାଇନସ୍ ପାଞ୍ଚକୁ ଯୋଗ କରିବା ତାହେଲେ କେତେ ହେବ ନା ଦୁଇଟି ଅଲଗା ଅଲଗା ଚିହ୍ନ ଅଛି ତେଣୁକରି ପାଞ୍ଚରୁ ଚାରି ଫେଡ଼ିଲେ ଏକ ହେବ ଏବଂ ବଡ଼ ପାଖରେ ଯେଉଁ ଚିହ୍ନ ଅଛି ପାଞ୍ଚ ପାଖରେ ଯେଉଁ ଚିହ୍ନ ଅଛି ମାଇନସ୍ ମାଇନସ୍ ଚିହ୍ନ ବସେଇଦବା ତାହେଲେ ମାଇନସ୍ ଏକ ହେବ ଏବେ କ'ଣ ହେବ ଦୁଇଟି ଯାକ ସମାନ ଚିହ୍ନ ହେଇଗଲା ମାଇନସ୍ ତିନି ମାଇନସ୍ ଏକ ତାକୁ ଯୋଗ କରିଦେଲେ କେତେ ହେଇଯିବ ନା ସମାନ ଚିହ୍ନ ଥିଲେ ମିଶାଇ ଦେବା ତିନିରେ କି ମିଶାଇବା ଚାରି ହେବ ଯେଉଁ ଚିହ୍ନ ଅଛି ସେ ଚିହ୍ନ ବସେଇଦେବା ମାଇନସ୍ ଚାରି ତାହେଲେ এই যে নিয়মটি প্রথমে দুইটি মিশাইকি মিশাই তাপর মিশাইবা যাহা আগে তাপর দুইটি মিশাই পূর্বক মিশে মধ্যে সেয়া দেখ এইটা হচ্ছে কি নিয়ম না সহযোগী নিয়ম তাহলে আমি কই পার পূর্ণ সংখ্যার যোগর যোগ প্রক্রিয়া পূর্ণ সংখ্যার যোগ প্রক্রিয়া ସହଯୋଗୀ ନିୟମ ପାଳନ କରେ କି ନିୟମ ସହଯୋଗୀ ନିୟମ ପାଳନ କରେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଜିରୋକୁ ମିଶାଇଲେ ସେହି ସଂଖ୍ୟା ହେଉଛି ତେଣୁକରି ଆମେ ଏଇଟାକୁ କହିବା ଅଭେଦ ନିୟମ ତେଣୁକରି ଆମେ କହିବା ପୂର୍ଣ୍ଣ ସଂଖ୍ୟା ମଧ୍ୟ ଅଭେଦ ନିୟମ ପାଳନ କରେ ଅଭେଦ ନିୟମ ପାଳନ କରେ ସେହିପରି ଆମେ କହିପାରିବା आम प्लस पाँच सहित मैनस पाँच कुखुन्छ प्लस पाँच र जगात्मक बिलोमी केत मइनस पाँच बुझिहेपि आमे माइनस पन्ध्र सहित प्लस पन्ध्र कुसैवा तिस जिरो हौ त मनस पन्ध्र र जगात्मक बिलोमी प्लस पन्ध्र तेटी देखुँदै ଆମେ କହିପାରିବା ପୂର୍ଣ୍ଣ ସଂଖ୍ୟା ମଧ୍ୟ ବିଲୋମି ନିୟମ ପାଳନ କରେ କ'ଣ ପାଳନ କରେ ବିଲୋମି ନିୟମ ପାଳନ ପାଳନ କରେ ପୂର୍ଣ୍ଣ ସଂଖ୍ୟା ବିଲୋମି ନିୟମ ପାଳନ କରେ ଏବେ ଆମେ ବିୟୋଗ ପ୍ରକ୍ରିୟା ଦେଖିବା ବିୟୋଗ ପ୍ରକ୍ରିୟାରେ ଦେଇଛି ପ୍ଲସ୍ ପାଞ୍ଚ ମାଇନସ୍ ପ୍ଲସ୍ ତିନି ତାହେଲେ ଏଇଠି ବ୍ରାକେଟ୍ ଫିଟାଇ ଦେଲେ କ'ଣ ହେବ ନା ପ୍ଲସ୍ ପାଞ୍ଚ ମାଇନସ୍ ତିନି ହେଇଯିବ आमे एपार बा, दुईजाक अलगा अलग अलग, अलग चिन्ह चिह्न प्लस माइनस मइनस तेणुकरी बडरु सान फेड पाँच रु तिन फेडिले दुई हव बड पाखेर पाँच पाखेर जो चिन्ह अझ प्लस चिन्ह प्लस बसिदेवा प्लस दुई हव स्लस आठ माइनस माइनस दुई त ब्राकेट फिटैले ए प्लस आठ माइनस रे माइनस गुण ए प्लस हु्लस दुई है दुईटी जाँक समान चिह्न अझ तेणुकरी दुईटी जाक संख्याक मिसैद आठ दुई मिसले दस जो चिह्न से चिन्ह बसैद प्लस दस

ଏଠି ମଧ୍ୟ ସେୟା ହେଉଛି ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି ଏ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ଏ ଦୁଇଟି ବିୟୋଗ ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ମଧ୍ୟ ପୂର୍ଣ୍ଣ ସଂଖ୍ୟା ହେଉଛି ତେଣୁକରି ଆମେ କହିପାରିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ କି ନିୟମ ସମୃଦ୍ଧି ନିୟମ ପାଳନ କରେ ଏବେ ଆସ ଆମେ ଅଭ୍ୟାସ କାର୍ଯ୍ୟଟି କରିବା एक नम्बर दिन निम्न उक्ति गुडिक पढ ठीक उक्ति शेष ठीक चिन्ह चिह्न भूल उक्ति शेष भूल शेषले भुल चिह्न दिइट पूर्ण र जोगल एक पूर्णसङ्ख्या आमे पढि देखि पूर्वहरू दुईटा पूर्णसङ्ख्य र जोफल कन हो गए संख्या हौ तेणुक एटा कि हे सहीपरि खरे दुईटी पूर्ण र विय फल सर्वदा एक ऋणात्मक संख्या दुईटी पूर्णसङ्ख्य विय फल सर्वदा ऋणात्मक संख्या हौ তাহলে আমি দেখা মনে কর গোটে সংখ্যা নেই প্লস চার এগ পূর্ণ সংখ্যা তা দেহরে প্লস দুই কি বিয়োগ করা তাহলে প্লস চার কি প্লস দুই কি বিয়োগ কলে উত্তর হচ্ছে প্লস দুই তেমক এটি কই পারি দুইটি পূর্ণ সংখ্যার বিয়োগ ফল সর্বদা এক ঋণাত্মক সংখ্যা হব তেক এটা হব কুল হব সেইপর পূর্ণ সংখ্যা ক্ষেত্রে যোগাৎক অবেদ হচ্ছে জিরো এটা আমি দেখলে এইটা ঠিক ଘରରେ ଦେଇଛି ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇ ପାରିବ ନାହିଁ ପାରିବ ନାହିଁ କି ସାନ ସଂଖ୍ୟାରୁ ମଧ୍ୟ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇ ପାରିବ ଏବଂ ତାହା କ'ଣ ହେବ ମାଇନସ୍ରେ ଆସିବ ତେଣୁକରି ଆମେ କହିବା ପାରା ନାହିଁ ବୋଲି କହିଛି ତେଣୁକରି ଏଇଟା ହେବ କ'ଣ ଭୁଲ ହେବ ସେହିପରି ଉଁରେ ଦେଇଛି ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ କ'ଣ ସର୍ବଦା ଋଣାତ୍ମକ ହେବ ନା ଏଇଟା ମଧ୍ୟ ଭୁଲ ହେବ ଏବେ ଆମେ ଦୁଇ ନମ୍ବରଟି ଦେଖିବା ଦୁଇ ନମ୍ବରରେ ଦେଇଛି ନିମ୍ନରେ ଥିବା ଶୂନ୍ୟ ସ୍ଥାନ ପୂରଣ କର କରେ ଦେଇଛି କ'ଣ ପ୍ଲସ୍ ଥ୍ରୀ ସହିତ କେତେ ମିଶିଲେ ମିଶାଣ ଫଳ ହେବ ଜିରୋ ହେବ ତାହେଲେ ଏଇଟା କେତେ ହେଇଯିବ ପ୍ଲସ୍ ଥ୍ରୀ ସହିତ ମାଇନସ୍ ଥ୍ରୀ କି ମିଶିଲେ ମିଶାଣ ଫଳ ଜିରୋ ହେବ ସେହିପରି ଖରେ ଦେଇଛି ମାଇନସ୍ ସାତ ସହିତ ଡ୍ୟାସ୍କୁ ମିଶାଇଲେ ମିଶାଣ ଫଳ ଜିରୋ ହେବ ତାହେଲେ ଆମେ କହିପାରିବା ମାଇନସ୍ ସାତ ସହିତ ପ୍ଲସ୍ ସାତକୁ ମିଶାଇଲେ ମିଶାଣ ଫଳ ଜିରୋ ହେବ ସେହିପରି ଗରେ ଦେଇଛି माइनस आठ रमक विलोमी हे प्लस आठ आम कही माइनस आठ रिलोबी के घरे जीरो रुगात्मक विलोबी हूँ ड्यापर जीरो रुगात्मक विलोमी हूँ के जीरो ऊँहर देख्या ड्याज योगात्मक विलोमी तो आम कही पार्टी पूर्ण संख्या जीरो निजर होगात्मक विलोबी বুঝি হচ্ছে তিন নম্বরটি দেখিবা সে বন্ধনী মধ্যে ঠিক উত্তর কু শব্দ বাছি শূন্যস্থানের লেখ এই বন্ধনী রে যা অব্দ বাছি এই বন্ধনীরা লেখা করে দিয়েছি প্লস তিন যোগাৎক বিলোমি তাহলে প্লস তিন যোগাৎক বিলোমি কে হব না হব অপেক্ষা প্লস তিন ताले प्लस तीन रोगात्मक रो विलोबी है माइनस तीन माइनस तीन अपेक्षा प्लस तीन टी कौ बड़ हम हाँ। तेणुकरेखिपर बड़ से खरे प्लस पांच रमक विलोमी अपेक्षा माइनस पांच डैस प्लस पांच रोगात्मक रो विलोबी केव हाँ। ना माइनस पांच प्लस पांच रमक विलोमी है माइनस पाँच ताल माइनस पच्च अपेक्षा माइनस पांच टी ना कम ଏଇଟା ସମାନ ହେବ ନା ବଡ଼ ହେବ ନା ସାନ ହେବ କାରଣ ଦୁଇଟି ଯାକ ମାଇନାସ୍ ପାଞ୍ଚ ଅଛି ଦେଖ ଚାରି ନମ୍ବରରେ ଦେଇଛି କ'ଣ ନା ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗ ଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼ ଏମିତି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିବା ଯାହାକୁ ମିଶାଇଲେ ତାର ମିଶାଣ ଫଳଟା ସେ ଯେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିଥିବା ତାଠାରୁ ବଡ଼ ହେବ ତାହେଲେ ଆମେ ଏଠି ଲେଖିପାରିବା ପ୍ଲସ୍ ପାଞ୍ଚ ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ଲେଖ ପ୍ଲସ୍ ସାତ ତାହେଲେ ଏ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ମିଶେଇଲେ ହବ କେତେ ନା ପ୍ଲସ୍ ବାର ହବ ତେଣୁକରି ପ୍ଲସ୍ ବାରଟା ପ୍ଲସ୍ ପାଞ୍ଚ ଠାରୁ ବି ବଡ଼ ଆଉ ପ୍ଲସ୍ ସାତ ଠାରୁ ବି ବଡ଼ ତାହେଲେ ଆମେ ଏଠି କହିପାରିବା ସେ କହିଲା ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼ ହବ

এপরে দুইটি পূর্ণ সংখ্যা লেখ যাহ যোগফল তুমি লেখি দিয়া প্রত্যেক সংখ্যাটার সান হব কতবে না যেত সংখ্যা দুইটি কম হব না ঋণাত্মক হব তাদেলে তার মিশাণ ফল এ দুইটি কোব সান হব এবার আমি পাঁচ নম্বরটি দেখবা পাঁচ নম্বর দিয়েছি কোণ এটি চিহ্ন দিয়েছি গ্রেটর দেজিকা টু অর লেস দ্যান চিহ্ন দিয়েছি এই মধ্যে উপযুক্ত চিহ্নটি বাছি শূন্যস্থানরে বসাও তাহলে কে দিয়েছি प्लस तीन रोगात्मक विलोमी आम कही पार्लसत्मक विलोमी माइनस मैनसात्मक विलोबी माइनस तीन रोगात्मक विलोबी के प्लस तीन हम तालि कि चिन्ह बस ना माइनस तीन रोगात्मक बिलोबी प्लस तीन प्लस तीन रोगात्मक बिलोबी माइनस तीन बड़ किए ये बड़ा

চ সেইপর গেছি তিন রোগাৎমক বিলোমি কে হব না মাইনস তিন হব পাঁচ রোগাৎমক বিলোমি কে হব না মাইনস পাঁচ হব এটি যেহেতু ঋণাত্মক অনেক তেম করে যেতে অধিকা রহ সেত কম হব অর্থাৎ মাইনস পাঁচটা মাইনস কম বলে আমি এটি ধরবা আমি কোপার মাইনস তিন গ্রেটর দেন মাইনস सहीपरि घर प्लस न र जात्मक बिलोमी केत हे नाइनस नहो म चारि जात्मक बिलोमी केत चिन्ह चारि तिह् बस्यो लेस देन चिन्ह बस्यो माइनस नाइन इज लेसन प्लस फोर सहीपरि आम कहिपार मइनस चारि जात्मक बिलोमी केत हे न्लस জিরো যোগাৎক বিলম্বী কে আমি পূর্বর ডিসকসন করে সেই জিও হব তালে এটি প্লস চার জিরো অ তালে কেউ চিহ্ন বসবো এই চিহ্ন বসব গ্রেটর দ্যান চিহ্ন বসব পেন তুমি যদি ভিডিওটি বুঝিপারিথ তাহলে লাইক কর এবং সাং মান যা ভিডিও ম অপলোড করি তোম পাখে সহজে পঁচি পার রি ইউ